ମୋହନଙ୍କ ଟିମ୍ରେ କିଏ ରହିବେ ସେ ଆଲୋଚନା ସେଇ ଚର୍ଚ୍ଚା ଭିତରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି ଆଉ ନେତାଙ୍କୁ ଫୋନ୍ କଲ୍ ଆସିବା ଆରମ୍ଭ ହୋଇସାରିଛି ମୁକେଶ ମହାଲିଙ୍ଗ ପୃଥ୍ୱୀରାଜ ହରିଚନ୍ଦନ ବିଭୂତି ଭୂଷଣ ଜେନା ପ୍ରଦୀପ ଧଳ ସାମନ୍ତ ନିତ୍ୟାନନ୍ଦ ଗଣ୍ଡ ଏହି ତମାମ ନେତାଙ୍କୁ ବର୍ତ୍ତମାନ ସମୟରେ ଫୋନ୍ କଲ୍ ଆସିବା ଆରମ୍ଭ ହୋଇସାରିଛି ଏହାରି ଭିତରେ ରାମନଗରରୁ ନିର୍ବାଚିତ ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ମଧ୍ୟ ଫୋନ୍ କଲ୍ ଆସିଛି ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଫୋନ୍ କଲ୍ରେ କୁହାଯାଇଛି ତ ତାଙ୍କର ପ୍ରତିକ୍ରିୟା କ'ଣ ରହିଥିଲା ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବାଶିଷ ଆସମଲ କଲ୍ ଆସିବା ଆରମ୍ଭ ହୋଇଛି ଏବଂ ମନ୍ତ୍ରିମଣ୍ଡଳରେ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ କିଏ ସବୁ ସ୍ଥାନ ପାଇବେ କଲ୍ ଆସିବା ଆରମ୍ଭ ହୋଇଛି ଆମ ସହିତ ଅଛନ୍ତି ଦାମନଗର ବିଧାୟକ ସୁର ସୂର୍ଯ୍ୟବଂଶୀ ତେବେ ଦେଖିବାକୁ ଗଲେ ଆପଣଙ୍କ ପାଖକୁ କଲ୍ ଯାଇଛି ଯେ ମନ୍ତ୍ରିମଣ୍ଡଳରେ ଆପଣ ସାମିଲ ହେଉଛନ୍ତି ଦେଖନ୍ତୁ ରାଷ୍ଟ୍ରୀୟ ନେତୃତ୍ୱଙ୍କର କଲ୍ ଆସିଛି ଆମେ ଆସିକି ପହଞ୍ଚୁଛୁ ଅଲଗା କଥା କ୍ୟାବିନେଟ୍ ବୈଠକ ପରେ ଆଜି ଶପଥ ଗ୍ରହଣ କରିବା ପାଇଁ କୁହାଯାଇଛି ଶପଥ ଗ୍ରହଣ ତ ମନ୍ତ୍ରୀମାନେ ନେବେ ଐତିହାସିକ ମୁହୂର୍ତ୍ତ ସମଗ୍ର ଓଡ଼ିଶା ପାଇଁ ଓଡ଼ିଆ ଅସ୍ମିତାକୁ ପାଥେୟ କରି ଯେତେବେଳେ ସମଗ୍ର ଓଡ଼ିଶାବାସୀ ଆମକୁ ଭୋଟ ଦେଇ ସରକାରରେ ଆସୀନ କରାଉଛନ୍ତି ଯେତିକି ଖୁସିର କଥା ତା ସହିତ ବି ଆହ୍ୱାନ ଅଛି ଓଡ଼ିଶାବାସୀଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଦେଖନ୍ତୁ ପ୍ରଥମେ ଆମେ ଏହାକୁ ଦାୟିତ୍ୱ ବୋଲି ଭାବୁଛୁ ତା ସହିତ ଆହ୍ୱାନ ବୋଲି ଭାବୁଛୁ ଯାହା ବି ଦାୟିତ୍ୱ ଅର୍ପଣ କରାଯିବ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସୁଚାରୁ ରୂପେ ତାହାକୁ ସମ୍ପାଦନ କରିଛି ଆଶା ରହିଛି କି କେଉଁ ବିଭାଗ ମିଳିଲେ ମୁଁ ଭଲ କରିପାରିବି ବୋଲି ଏମିତି ଆଶା ରହିଛି ଦେଖନ୍ତୁ ମୁଁ କହିଲି ଯାହା କିଛି ଦାୟିତ୍ୱ ଦିଆଯିବ ଯାହା ବି କିଛି କଥା କୁହାଯିବ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସବୁ କାମ କରିବାକୁ ଫିଟ୍ ସହିତ ଅଧିକ ଆଲୋଚନା କରୁଥିଲେ ଧାମନଗର ବିଧାୟକ ସୁର ସୂର୍ଯ୍ୟବଂଶୀ ଏବଂ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇଛି ଏବଂ ତାଙ୍କ ପାଖକୁ କଲ୍ ଯାଇଛି କିନ୍ତୁ କିଛି ସମୟକୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ କେଉଁ ପୋର୍ଟଫୋଲିଓ ମିଳୁଛି ବା କେଉଁ ବିଭାଗ ମିଳୁଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦିନବନ୍ଧୁଙ୍କ ସହ ଦେବାଶିଷ ମଲ୍ କନକ ନ୍ୟୁଜ୍